ଏବେ ୟୁଏଇ ଆସିକି ଆମ ଇଣ୍ଡିଆକୁ କହିଲା ଯେ ଭାଇ, ପ୍ଲିଜ, ଆମର ତେଲ ଯାକ ତମ ଇଣ୍ଡିଆ ରଖିଦଉନ। ଜାଣିଛୁ ତ, ସେ ଇରାନ ଆସିକି ଆମ ଉପରେ ମିସାଇଲ ପକଉଛି, ତମ ଉପରେ କିଏ ମିସାଇଲ ପକେଇବାକୁ ନାହିଁ ନା। ଆମ ଇଣ୍ଡିଆ କହିଲା, ନାଇଁ ନାଇଁ ନାଇଁ, ମିସାଇଲ ପକାନ୍ତି, ଆଉ ଯୋଉମାନେ ପକାନ୍ତି ଆମେ ତାଙ୍କୁ ସିନ୍ଦୁର ଡବା ଗିଫ୍ଟ କରିଦଉଛୁ। ହଁ, ଆଉ ତେଲ ଫାଷ୍ଟ ଆମେ ୟୁଜ୍ କରୁ ଆମକୁ ଦରକାର ପଡ଼ିଲେ, ତାପରେ ତୁ ଯାହା ବିକୁ। ଇଏ ରାଜି। ଏବେ କଣ ହେଲା ନା, ଯୋଉ ପାକିସ୍ତାନ ଅଛି, ଆମେରିକା ଥିଲେ ଗେମ୍ କରିଦେଲା ୱାନ୍ ଟାଇପ୍ର। ମାନେ କଣ ହେଲା ନା, ଯେତେବେଳେ ଇରାନ ଉପରେ ଆମେରିକା ଆଟାକ୍ କରୁଥିଲା, ସେତେବେଳେ ଆମେରିକାର ସାଥିରେ ଥିଲା। ଆଟାକ୍ ସବୁ ସରିଗଲା, ଏବେ ଜଣା ପଡୁଛି ଯେ ସେତେବେଳେ ସେ ଇରାନର ବି ସାଥିରେ ଥିଲା। ଇରାନର ଯୋଉ ଏୟାର କ୍ରାଫ୍ଟର, ଏୟାର ଫୋର୍ସର ଯୋଉ ବିମାନ ଗୁଡାକ ନା, ସେଗୁଡାକୁ ପାକିସ୍ତାନ ଆଣି ରଖିଥିଲା ଯେ ଆମେରିକା ସେଗୁଡାକୁ ଉଡେଇ ନ ଦଉ। ତବେ ଆମେରିକା କହୁଛି, ନାଇଁ ନାଇଁ, ଏଇଟା ସାଂଘାତିକ ଲୋକଟା, ତାହେଲେ ଭଲରେ ସାଙ୍ଗ ଆହାର ଅଛି, ସାଂଘାତିକ ଲୋକଟା। ମାତ୍ର ଆମ ପୁରୁଣା ବନ୍ଧୁ ରଷିଆ ଏବେ ଆମ ସପୋର୍ଟରେ ଆସିଛି, ଆମ ଇଣ୍ଡିଆ ସପୋର୍ଟରେ। ସେ କହୁଛି ଯେ ଏ ପାକିସ୍ତାନ ଗୁଡାକୁ ଛାଡ, ଇଣ୍ଡିଆକୁ ଦିଅ, ସେ ଇରାନ ଆଉ ଇଜ୍ରାଏଲର ଯୁଦ୍ଧ ବନ୍ଦ କରେଇଦବ, ତାକୁ ଦିଅ, ସେ ଭଲ ଜାଣିଛି। ଆମ ଇଣ୍ଡିଆ କହିଲା, ଭାଇ, ଆମେ ଯୁଦ୍ଧ କେବେ ବନ୍ଦ କରେଇନୁ। ମାତ୍ର ଆମକୁ ଶୁଣି ଭଲ ଲାଗିଲା ଯେ ହଁ, କହିଲ ଯେ ଆମେ ଆମେ ଟ୍ରାଏ କରୁ, ଆମେ ଟ୍ରାଏ କରୁ, ରାଇଟ୍?